ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ବହୁତ ଦିନ ପରେ ବୁଲିବା ପାଇଁ ଯାଉଛି, ତ ଚାଲନ୍ତୁ ମୁଁ ଦେଖେଇବି କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛି ଆଉ କ'ଣ କ'ଣ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ମାନେ ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ମାନେ ଏଇ ଫୁଲଟା ଖରା ଦିନିଆ ହିଁ ଫୁଟେ। ଆପଣମାନେ ଦେଖନ୍ତୁ କେତେ ଗଛରେ ମାନେ ପୁରା ଭରି ହେଇକି ଫୁଲ ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଭାବୁଥିବେ ଯେ ମୁଁ ଏମିତିକା ପାଚେରୀ ଡେଇଁକି କାହିଁକି ଯାଉଛି। ସତ କହିବାକୁ ଗଲେ ଏଇ ପାଚେରୀ ଏବେ ନୂଆକି ହେଇଛି, ଯେଉଁଟାକି ଏଇଠି ରାସ୍ତା ନାହିଁ, ସେଥିପାଇଁ ମୋତେ ଡେଇଁକି ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଆମେ କିଛି ପିଲାଦିନର ସ୍ମୃତିକୁ ମନେ ପକାଇବା ପାଇଁ ଆସିଛୁ। ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲେ, ସେତେବେଳେ ଘରେ ଲୁଚିକି ଆମେ ଆମ୍ବ ଖାଇବା ପାଇଁ ଆସୁ ଠିକ୍ ଖରା ଟାଇମ୍, ଆଉ ଯେଉଁଥିପାଇଁ ବହୁତ ମାଡ଼ ବି ଖାଇଛୁ ଆଉ ଗାଳି ବି ଶୁଣିଛୁ। ଆଜି ମୁଁ ଆସିଛି, ତ ଦେଖନ୍ତୁ କେତେ ଛୋଟର ସ୍ମୃତି ମନେ ପକାଇବା ପାଇଁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଗଛ ଅଛି ଆଉ ଫୁଲ ବି ଫୁଟିଛି। ଆପଣମାନେ ଜାଣିଛନ୍ତି କି ଏଇ ଫୁଲର ନାଁ କ'ଣ ଆଉ କେଉଁ ମାସରେ ଏଇ ଫୁଲ ସବୁ ଫୁଟେ? ଆପଣମାନେ ଭାବୁଥିବେ ଆମେ କେଉଁ ଜାଗାକୁ ବୁଲିବାକୁ ଯାଉଛୁ ବୋଲି। ସତ କହିବାକୁ ଗଲେ ଏଇ ଜାଗାଟା ଆମ ଘରର ପ୍ରାୟ ପାଖରେ ଅଛି ଆଉ ମୁଁ ସେଠିକି ପ୍ରାୟତଃ ବୁଲିବାକୁ ଆଉ ଆହୁରି କିଛି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିନଥିବେ କେବେ। ଆଉ ମାନେ ଏମିତି ଗୋଟେ ଜାଗାକୁ ଆମେ ବୁଲିବା ପାଇଁ ଆସିଛୁ ଯେ ଆପଣ ମାନେ କେବେ ଦେଖିନଥିବେ ସେଇ ଜାଗାଟା, ଆଉ ବହୁତ ବ୍ୟୁଟିଫୁଲ୍ ବି ସେଇ ଜାଗାଟା। ଆମେ ଦେଖନ୍ତୁ, ଆମ୍ବ ଗଛ ତ ଦେଖିଥିଲେ, ଏଇଟା ହେଉଛି ବେଲ ଗଛ, ଯେଉଁଟାକି ଖରା ପାଇଁ ବୋଲି ସବୁ ମାନେ ପତ୍ର ଝଡ଼ି ଯାଇଛି। ଆଉ ଅଳ୍ପ ବହୁତ ବେଲ ହିଁ ଅଛି, ବେଶୀ କିଛି ନାହିଁ, ଗୋଟେ ଯୁଡ଼େ ମାତ୍ର ବେଲ ଅଛି। ଦେଖନ୍ତୁ, ବହୁତ ସାରା ବେଲ ଅଛି ଆଉ ପତ୍ର ବି ଏଇଠିରେ ପ୍ରାୟ କଅଁଳି କଅଁଳି ଆସିଲାଣି, କାରଣ ଖରା ସକାଶେ, ଯେଉଁ ମାନେ ଖରା ସକାଶେ ବୋଲି ପତ୍ର ସବୁ ଝରି ଯାଇଥିଲା। ଏଇଟା କେଉଁ ଫୁଲ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ତ ଜାଣିନି ଏଇଟା କେଉଁ ଫୁଲ ଆଉ ଏଇଟା ଫଳ ନା ଫୁଲ, ତା ବି ମୁଁ କହିପାରିବିନି। ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ଗୁଆ ଗଛ। ମାନେ ମୁଁ ଜାଣିନଥିଲି ଯେ ଏଇଟା ଗୁଆ ଗଛ ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଯେ ଏଇଟା ଗୁଆ ଗଛ ବୋଲି। ମାନେ ଯେମିତି କ'ଣ କହିଲ, ମାନେ ଯେମିତିକି ନଡ଼ିଆ ଗଛ ପରି ଦେଖାଯାଉଛି ଗୁଆ ଗଛ। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ଘର ଭିତରେ ପଶିଛୁ, ଯେଉଁଟାକି ବହୁତ ବର୍ଷରୁ ମାନେ ଇଏ ହେଇକିନି ପଡ଼ିଛି, ମାନେ ଭାଙ୍ଗି ରୁଜିକିନି ପଡ଼ିଛି ଆଉ ବହୁତ ମାନେ ଜଙ୍ଗଲ ଟାଇପ୍ର ବି ହେଇଛି। ଆଉ ଦେଖନ୍ତୁ, ମାନେ ଭୟ ବି ଲାଗୁଛି ଏଇ ଭିତରକୁ ଆସିବା ପାଇଁ। କିନ୍ତୁ ଦେଖନ୍ତୁ, ଭୟ ସିନା ଲାଗୁଛି ଆସିବା ପାଇଁ, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଏଠି ଫୁଟିଛି। ମାନେ ଦେଖନ୍ତୁ, ଏଇ ଫୁଲଟା ହିଁ ମୋତେ ବହୁତ ହି ଭଲ ଲାଗେ, ମାନେ ଧରିବା ପାଇଁ। ମାନେ ମାଳ, ଛୋଟବେଳେ ଆମେ ମାଳ ଗୁନ୍ଥିକିନି ଏଠି ହାର ବନାଉ। ମାନେ ହାର ଛୋଟବେଳେ ଆମେ ପିନ୍ଧିକି ହାର, ଏଇ ସବୁ ଫୁଲରେ ହାର, ପାଉଁଜି ଏସବୁ ବନେଇଥାଉ। ଆଉ ଦେଖନ୍ତୁ କେତେ ସାରା ଫୁଟିଛି। ମାନେ ଏତେ ସୁନ୍ଦର ଦେଖାଯାଉଛି ଗଛଟା, ମାନେ ନିଜେ ହିଁ ଆପଣମାନେ ଦେଖି ନିଅନ୍ତୁ। ମାନେ ଆହୁରି ଦେଖ କେତେ ସାରା, ମାନେ କେତେ ଜଙ୍ଗଲ ଏଇ ଭିତରେ ହେଇକି ପଡ଼ିଛି। ଏଇ ଘରଟା ମାନେ ବହୁତ ପୁରୁଣା ଘର, ମାନେ ଆସିବା ପାଇଁ ବି ଭୟ ଲାଗୁଛି ଏଇ ଘର ଭିତରକୁ। ଦେଖନ୍ତୁ କେତେ ଭଙ୍ଗା ହେଇକି ଘର ପଡ଼ିଛି, ମାନେ ତା ସହିତ କେତେ ମାନେ ଜଙ୍ଗଲ ହେଇଯାଇଛି ଘର ଭିତରେ। ଆଉ ଏଇଠିକି ଆସିବା ପାଇଁ ବି ଲୋକମାନେ ଡରନ୍ତି, ହେଲେ ମୁଁ ସାହସ କରିକିନି ଏଇଠିକି ଆସିଛି ଭାରି। ତାପରେ ମୁଁ ଘରକୁ ପଳେଇ ଆସିଥିଲି, କାହିଁକି ନା କିଛି ବାହାଘର ସାମାନ ସଜାଡ଼ିବାର ଥିଲା ଆଉ ହିସାବ କରିବାର ଥିଲା। ସେଥିପାଇଁ ମୁଁ ଏସବୁ ବାହାଘର ଜିନିଷ ବାହାର କରିଦେଇଥିଲି ଆଉ ସବୁ କିଛି ହିସାବ କିତାବ କରି ସଜାଡ଼ି ପୁଣି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ଆଣିଥିଲି, କାହିଁକି ନା ଆଜି ମଣ୍ଡା ପିଠା କରାହବ। ସେଥିପାଇଁ ନଡ଼ିଆ ମୋତେ ଫଟେଇବା ପାଇଁ ଦିଆହେଇଥିଲା, କାହିଁକି ନା ମୁଁ ହେଉଛି ବାହୁବଳି ନାଇଁ ଘରେ, ସେଥିପାଇଁ। ଆଉ ମୁଁ ନଡ଼ିଆକୁ ଫଟେଇ ଦେଲି। ମୁଁ ଏମିତି ଫଟଉଛି ଦେଖୁନ, ଯେମିତି ମୁଁ ହେଉଛି ବାହୁବଳି। ଆପଣମାନେ ଦେଖିଲେ ହସିବେ, କାହିଁକି ନା ମୁଁ ଏତେ ସ୍ନେହ ଭଲ ପାଇବାରେ ନଡ଼ିଆକୁ ଫଟଉଛି, ମାନେ ଶେଷରେ ନଡ଼ିଆ ବି କାନ୍ଦି ପକେଇବ ଯେ ମୋତେ କିଏ ତ ଜଣେ ଏତେ ଯତ୍ନରେ ବାଡ଼େଇକି ଭାଙ୍ଗୁଛି। ଆଉ ସେଇ ପାଣିକୁ ମୁଁ ସବୁ ଦେଖନ୍ତୁ କେମିତି ଏକା ଏକା ପିଇଦେଲି। ଆଉ ପିଇ ସାରିଲା ପରେ ନଡ଼ିଆକୁ ସବୁ ଛୋଟ ଛୋଟ ମୁଁ ଭାଙ୍ଗି ଦେଇଥିଲି, କାହିଁକିନା ଯେମିତି ଛୋଟ ଛୋଟ କଲେ ଆମେ ପନିକି ହଉ ବା ଛୁରୀ ହଉ ବହୁତ ସହଜରେ ବାହାର କରିକି କାଟିକି ଗ୍ରାଇଣ୍ଡିଙ୍ଗ କରିପାରିବା। ଆଉ ଏତେ ସାରା ନଡ଼ିଆ, ଆପଣ ମାନେ ଭାବୁଥିବେ ଯେ ମୁଁ କେତେ ଏମିତି ମଣ୍ଡା ପିଠା କରିବି। ସତ କହିବାକୁ ଗଲେ କାହାକୁ, ଆମ ଆଡ଼େ ତ ପିଠା ଖିଆ କୁହନ୍ତି, କାହାକୁ ନେଇଦେବେ, ସେଥିପାଇଁ ମଣ୍ଡା ପିଠା କରାହେଉଛି। ତାପରେ ସବୁ ନଡ଼ିଆ ମୁଁ କାଟି ସାରିଲା ପରେ ତାକୁ ଧୋଇବା ପାଇଁ ଗୋଟେ ଜାଗାରେ ପାଣି ଆଣିକି ତାକୁ ପକାଇ ଦେଇଥିଲି, କାହିଁକିନା ଯଦି ଆମେ ନ ଧୋଇବା ସବୁ ବାଲି ଧୂଳି ସେଇ ମଣ୍ଡାରେ ହିଁ ଲାଗିଯିବ ଆଉ ଖାଇବାକୁ ବି ଭଲ ଲାଗିବନି। ତାପରେ ମା ଏପଟେ ବି ଜନ୍ତଣି ଆରମ୍ଭ କରିସାରିଥିଲା ଆଉ ସେ ମଣ୍ଡା କରିବାରେ ଲାଗି ପଡ଼ିଥିଲା। ଆଉ କିଛି ସମୟ ଭିତରେ ଦେଖନ୍ତୁ ଆମ ମଣ୍ଡା ପିଠା ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ଖାଇସାରିଲା ପରେ ଜାଣିଲି ଯେ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ହିଁ ସଫ୍ଟ ସଫ୍ଟ ଲାଗୁଥିଲା। ଆଉ ତାପରେ ଦେଖନ୍ତୁ ମୋତେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ମକା ଯେହେତୁ ସିଝେଇଥିଲି ମକାକୁ ବାହାର କରି ଆଣିଥିଲି, କାହିଁକି ନା ମୋତେ ମକା ଖାଇବାକୁ ବହୁତ ଭଲ ଲାଗେ। ଆଉ ମକା ସହିତ ମୁଁ ଝାଲମୁଢ଼ି ବି ବନେଇ ଦେଇଥିଲି। ଝାଲମୁଢ଼ି, ମକା ଏସବୁ ମୁଁ ଧରିକି ଛାତ ଉପରକୁ ବୁଲିବା ପାଇଁ ଆସିଥିଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।